ପଲିଥିନ ତଲେ ଭବିଷ୍ୟତ ବନା ହେଉଛି। ସ୍କୁଲ ବାରଣ୍ଡାନି ଚାଲିଛି ପିଲାଙ୍କର ପାଠପଢ଼ା, ଅଧା ବନାତି ଅଟକିଛି ସ୍କୁଲ ଘର। କେନ୍ସି ଅଧିକାରୀଙ୍କ ନଜର ଇ ଉପରେ ନାଇଁ ପଡ଼ୁଥିବାର ବେଲ୍କେ ଆର୍ କେତେ ଦିନ ଏନ୍ତା ସ୍ଥିତିରେ ଛୁଆମାନେ ପାଠ ପଢ଼ିବେ ବୋଲି ପ୍ରଶ୍ନ କରିଛନ୍ ଲୋକମାନେ। ଦେଖୁନି ରିପୋର୍ଟ। ଉପରେ ପଲିଥିନ ତଲେ ପିଲା, ଚେନାଡ଼େ ଦେଖିଲେ ଖୁଲା ମେଲା, ସରକାରୀ ସ୍କୁଲର କାମ ଢିଲା, ଦିନର ଉକିଆଭିଲ ଅନ୍ଧାର ବେଲା, ଖାଏ ଦେଖୁନ ସରକାରୀ ସ୍କୁଲର ପାଠ ପଢ଼ାକେ, ସରକାରୀ ସ୍କୁଲର ସ୍ମାର୍ଟ କାମକେ, ବଚରେନୁ ଏତକା ସମୟ ହେଲାନ, ଖରା ବର୍ଷା ଯାଇକରି ଶୀତ ଆସିଲାନ, ଇହାଦେ ବିଲ୍ ଅଧା ବନାନେ ଅଟକିଛେ ସ୍କୁଲ ଘର, ନାଇଁ ପଡ଼ବା କେନ୍ସି ଅଧିକାରୀଙ୍କର ନଜର, ସ୍କୁଲ ବାରଣ୍ଡାନେ ଚାଲିଛେ ପଢ଼ା, ଏନ୍ତା ହେଉଛେ ଆମର ଭବିଷ୍ୟତ ଗଢ଼ା। ଏଇଠି ଆମର ଗୋଟିଏ କ୍ଲାସରୁମ୍ ଅଛି ଯେଉଁଠି ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ ପଢ଼ୁଛୁ। ଆମେ ଏଇଠି ପଞ୍ଚମ ଶ୍ରେଣୀ ଯାକେ ପଢ଼ି ନାଇଁ ହେବାର, ସେଥିପାଇଁ ଆମର ଗୋଟେ ସ୍କୁଲ ବନା ହେଉଛି ଯେ ଯେଉଁଟା ପ୍ଲାଷ୍ଟର ହେଇନି କି ଛାତ ପକା ହେଇନି, ସେଠି ଆମେ ତ୍ରିପାଲ ଟାଣିକି ପଢ଼ୁଛୁ ଯେ ଏଠି ଆମକୁ ବାଧ୍ୟ ପଢ଼ା ହେଉଛି। ସରକାରକୁ ଆମେ କହୁଛୁ ଯେ ଆମ ଲାଗି ଆମର ଯେଉଁ ଘରଟା ବନା ହେଇଛି ସେଇଟା ଛାତ ପକାଇ ଦିଅନ୍ତୁ। ଏଇ ବିଦ୍ୟାଳୟରେ 73 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, 4 ଜଣ ଶିକ୍ଷକ ଶିକ୍ଷୟତ୍ରୀ ଅଛୁ, ଗୋଟିଏ କ୍ଲାସରୁମ୍ ଅଛି ଯାହାକି ସେଠି ପଢ଼େଇବା ମାନେ ସମ୍ଭବ ନାହିଁ, ତେଣୁ ସେଠାରେ ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ରଖିଛୁ, ଆଉ ତୃତୀୟ ଶ୍ରେଣୀକୁ ବାରଣ୍ଡାରେ ରଖିଛୁ, ଆଉ ଅଣ୍ଡର କନଷ୍ଟ୍ରକ୍ସନ୍ ଥିବା ଘରେ, ଛାତ ପଡ଼ିନଥିବା ଘରେ ଆମେ ତାର୍ପଲିନ୍ ବାନ୍ଧି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀକୁ ଏଠି ଶିକ୍ଷାଦାନ ଦେଉଛୁ। ଏଇଟା ହେଉଛି ଦେବଗଡ଼ ଜିଲ୍ଲା ବାରକୋଡ଼ ବ୍ଲକ ଖୁରୁଡ଼ୁ ଖମନ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲରେ 70 ଏତକା ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍, ଆର୍ ସମସ୍ୟା ଭିତରେ ଜୁଝି ହେଉଛନ୍, ବିପଦ ଭିତରେ ବସି ଆସୁଛନ୍ ପିଲା, ତଥାପି ନାଇଁ ନ କାହାର ନିଘା। ଅଲଗା ଆଡ଼େ ଅଭିଯୋଗ ହେଲାନ ଯାହାକେ ଯେତେ, ସରପଞ୍ଚ ଶିକ୍ଷାଧିକାରୀ ନୁ ବିଡିଓ ପତେ, ଇନେ ପ୍ରଶ୍ନ ଉଠୁଛେ କିଏ ଦେବା ଇନର ଉତ୍ତର, ଜିଲ୍ଲା ପ୍ରଶାସନ ଦେବାକେ ନଜର। ସ୍କୁଲ ଗୃହ ଗୋଟିଏ ଥିବାରୁ, ଆମର 73 ଛୁଆ ଥିବାରୁ ଆମର ଗୋଟିଏ ସ୍କୁଲ ଗୃହ 6 ମାସ ହେଲା ବନା ହେଉଛି, କିନ୍ତୁ ଖଣ୍ଡିଆ ଅଛି, ତା ଉପରେ ତ୍ରିପାଲ ଢାଙ୍କିକିରି ଆମେ ସେଠି ଭୟ ଅଭିନ୍ଦରେ ପାଠପଢ଼ା ଚାଲିଛି, ତେଣୁ ଆଉ ଗୋଟିଏ କୋଠରୀ ହେଲେ ଆମେ ପାଠପଢ଼ା ସୁବିଧାରେ ହେବ, ତେଣୁ ଆମେ ସରକାରକୁ ଅନୁରୋଧ କରୁ ଆଉ ଗୋଟିଏ କୋଠରୀ ହେଉ, କିନ୍ତୁ 73 ଛୁଆକୁ ଏଥିରେ ଆମର ମାନେ ବହୁତ ଅସୁବିଧାରେ ପାଠପଢ଼ା ହେଉଛି। ଆମେ ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, ଆମ ସିନିୟର TC ମଧ୍ୟ ଯେଉଁଟାକି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେ ଯାଇଥିଲେ ଦେଖିବା ପାଇଁ, ଆଉ ବିଡ଼ିଓଙ୍କ ସହିତ ଡିସ୍କସନ୍ ହେଇଛି ଯେ ସେ ବିଡ଼ିଓ ବାରକୋଡ଼ ସେଇଟା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ। ଆମେ ବିଡ଼ିଓଙ୍କୁ କହିକି କରେଇବା, ଜଲ୍ଦି ହେଲେ ଭଲ ଛୁଆମାନେ ପଢ଼ୁ। ଆର୍ କେତେ ଦିନ ଏନ୍ତା ସ୍ଥିତି, ଦିନ ଉପରେ ଦିନ ଯାଉଛେ ବିତି, ପାଠ ପଢ଼ାନେ ବାଧା ହିଁ ବାଧା, କାଣା କହିବେ ପିଲାଙ୍କର ଭବିଷ୍ୟତ କଥା, ଇଟା ହିଁ ଆମର ଶିକ୍ଷା ବ୍ୟବସ୍ଥା। ଦେବଗଡ଼ନୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ବଜାର ହାଟ ବାବଦ ନେଇ ଜାଣିବା ଲାଗି ନିଆରା କାର୍ଯ୍ୟକ୍ରମ, ପାଠପଢ଼ା ସଙ୍ଗେ ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ଲାଗି ପିଲାଙ୍କର ବଜାର ହେଇଛି। ପିଲାମାନେ ଭିଲ୍ ଯହ ଉତ୍ସାହନେ ବଜାର ବାବଦନେ ଜାଣିପାରୁଛନ୍, ଏ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଶିଖିବାକେ ମିଳିବା ବୋଲି କହିଛନ୍ ଅଭିଭାବକ। ସୋନପୂର୍ଣ୍ଣ ଦେଖମା ଏ ରିପୋର୍ଟ। ଗହଲି ଚହଲି ଡକା ହକା ଘିନା ବିକା ଖଚା ଖଚ ଭିଡ଼ ଭିତରେ ଚାଲିଛେ ଜୋରସୋର ବଜାର, କାଣା ଘିନ୍ବେ କହୁନ୍, ଇ ବଜାର ନେ ସବୁ ମିଳୁଛେ, ଚକୋଲେଟ ବିସ୍କୁଟ କୁରକୁରେ ନା ଆର କାଣା ନେବେ, ଟିକେ ରହୁନ ଆଜ୍ଞା, ଛୋଟ ଛୁଆ ନାଇଁ ଭାବୁନ, ଇନେ ବଡ଼ ଲୋକଙ୍କର ସାମାନ ବି ଅଛେ, ଇଆଡ଼େ ଖାଇ ଦେଖୁନ୍, ପନିପରିବା ଆଲୁ ପିଆଜ ଚାଉଲାର ମିଠା ବି ଅଛେ, କାଣା ନେବେ କହୁନ୍, ବଜାରର ସାମାନକେ ଛାଡ଼ୁନ୍, ଇ କୁନି କୁନି ମୁହଁକେ ଦେଖିଲେ କେନ୍ତା ଲାଗୁଛେ କହୁନ୍ ତ, ନା ଇମାନକେ ବି ଘିନି ନେବେ। ଇଟା କେନ୍ସି ସାପ୍ତାହିକ ବଜାରର ଦୃଶ୍ୟ ନୁହେଁ, ସେ ଇଟା